ସେଦିନ ପାଖାପାଖି 3 ବର୍ଷ ପରେ ବସ୍ ଷ୍ଟାଣ୍ଡରେ ଦେଖାହେଇଥିଲା ଅନୁରାଧା। କାନ୍ଧରେ ଗୋଟେ ବ୍ୟାଗ୍ ପକାଇଥାଏ ଆଉ କୋଳରେ ଧରିଥାଏ ଗୋଟେ 2.5 ବର୍ଷ 3 ବର୍ଷର କୁନି ଝିଅକୁ। ଆଗ ଅପେକ୍ଷା ଟିକେ ମୁଠି ହେଇଯାଇଥିଲା ସିନା, କିନ୍ତୁ ବହୁତ ସୁନ୍ଦର ଦେଖାହଉଥିଲା। ତ ତାକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି ଆଉ ମୋର ମନେ ପଡ଼ିଗଲା ମୋ ପୁରୁଣା ସ୍ମୃତି। ପ୍ରଥମେ ତାକୁ +3 ଫାର୍ଷ୍ଟ ଇୟର୍ରେ ଆମ କଲେଜରେ ଦେଖିଥିଲି ଆଉ ପ୍ରଥମ ଦେଖାରେ ହିଁ ତାକୁ ଭଲ ପାଇ ବସିଥିଲି ଆଉ ମୁଁ ମୋର ମନ ଦେଇଦେଇଥିଲି। ଆଉ ତାପରେ ଆମେ ଏକା ସାଙ୍ଗରେ ଗୋଟେ ସବଜେକ୍ଟରେ କୋର୍ସ କରୁଥିଲୁ। ତାର ରୋଲ ନମ୍ବର ଥିଲା 32 ଆଉ ମୋର ଥିଲା 12। ସଦାବେଳେ ଭାବେ ମୁଁ ତାକୁ ନିଜର ମନ କଥା କହିବା ପାଇଁ, କିନ୍ତୁ କହିପାରେନି, ସାହସ ପାଉନଥାଏ କାଳେ ସେ ମନା କରିଦେବେନି। ତ କିନ୍ତୁ ସେଦିନ ସେ ଘରକୁ ଯିବା ପାଇଁ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଥାଏ। ମୁଁ ଭାବିଲି ଏଇଟା ହେଉଛି ପ୍ରକୃତ ଟାଇମ୍ ତାକୁ ନିଜର ମନ କଥା କହିବା ପାଇଁ। ହ୍ୱାଇଟ୍ କଲର୍ର ଜିନ୍ସକୁ ରେଡ୍ କଲର୍ ଟପ୍ ପିନ୍ଧିଥାଏ ଆଉ ଗ୍ରୀନ୍ କଲର୍ର ଓଢ଼ଣୀକୁ ବ୍ଲାକ୍ କଲର୍ର କି କମ୍ବିନେସନ୍ ବେ। ବ୍ଲାକ୍ କଲର୍ ଗୋଟେ ସନ୍ଗ୍ଲାସ୍ଟେ ସେ ପିନ୍ଧିଥିଲା, ବହୁତ ସୁନ୍ଦର ଦେଖାହଉଥିଲା। ଆଉ ହଁ, ମୁଁ ବି କମ୍ ନଥିଲି, ମୋର ମନେ ଅଛି ମୁଁ ଗୋଟେ ସ୍କାଏ କଲର୍ର ଟି ସାର୍ଟଟେ ପିନ୍ଧିଥିଲି। ଟିକେ ମନକୁ ସାହସ କରି ତା ପାଖକୁ ଗଲି ଆଉ ଟିକେ କୋମଳ କଣ୍ଠରେ ତାକୁ ପଚାରିଲି, ତମେ କ'ଣ ବସ୍କୁ ଅପେକ୍ଷା କରିଛ? ସେ କହିଲା, ନା, ଅଟୋକୁ। ତା'ପରେ ମୁଁ କହିଲି, ମୁଁ ତୁମକୁ କିଛି କହିବାକୁ ଚାହୁଁଛି, ତୁମେ ଖରାପ ଭାବିବନି ତ? ସେ କହିଲା, କୁହ। ତା'ପରେ ମୁଁ ତାକୁ କହିଲି, ତୁମର ସେ ଛୋଟିଆ ହୃଦୟର ଗ୍ୟାରେଜ୍ ଭିତରେ ମୋର ଗୋଟେ ଛୋଟିଆ ଗାଡ଼ି ରଖିପାରିବ କି? ସେ ଟିକେ ନୀରବ ହେଇଗଲା ଆଉ କିଛି ସମୟ ପରେ ମୋତେ କହିଲା, ତୁମେ କାହାକୁ ଅପେକ୍ଷା କରିଛ, ଅଟୋକୁ ନା ବସ୍କୁ? ମୁଁ କହିଲି, ବସ୍କୁ। ବାସ୍ ଏତିକି କହିଛି, ସେ କହିଲା, ତୁମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ଏତିକି କହିକି ସେ ଅଟୋରେ ବସିକି ଘରକୁ ପଳାଇଲା। କିନ୍ତୁ ତାପରେ ମୁଁ ବହୁତ ଖୁସି ଥିଲି, କାରଣ ସେ ଅଟୋର ପଛପଟେ ଲେଖା ହେଇଥିଲା, ମୁଁ ଫେରିଲେ ତୁମର କି କନଫିଡେନ୍ସ ବି। ମନକୁ ଟିକେ କଷ୍ଟ ଲାଗୁଥିଲା, କିନ୍ତୁ କଷ୍ଟକୁ ମନ ଭିତରେ ଚାପି ରଖି ତା'ପର ଦିନ ସକାଳେ ମୁଁ ପୁଣି କଲେଜ ବାହାରିଲି ଆଉ ବସ୍ରେ ବସିଥାଏ। କିଛି ସମୟ ପରେ ଦେଖିଲି ଅନୁରାଧା ଆଜି ମୋ ପାଖରେ ବସି ପଡ଼ିଲା ଆଉ ଟିକେ ଲାଜିକି ଆଉ ଟିକେ ଗେଲେଇକି କହିଲା, ବସ୍ର ଭଡ଼ା ମୁଁ ଦେଇଦେଇଛି, ତମେ ଆଉ ଦିଅନି। ମୁଁ ପୁରା ପାଗଳ ହେଇଗଲି, ଏତେ ପାଗଳ ହେଇଗଲି ଯେ କି ସେଇ ବସ୍ ଭିତରେ ମୁଁ ତାକୁ ଅନୁରାଧାକୁ କୁଣ୍ଢେଇ ପକାଇଥିଲି। ଓ ବାବୁ, ଓ ବାବୁ, ଆରେ ବାବୁ, ଏଇଟା ବସ୍, ବିଗ୍ ବସ୍ ନୁହଁ ଯେ ତମେ କୁଣ୍ଡା କୁଣ୍ଡେଇ ହେବ, ଇଚ୍ଛା ଅଛି ଯଦି ଆଉ କୁଆଡ଼େ ଯାଅ। ତା'ପରେ ପଳେଇ ଆସିଲା +3 ସେକେଣ୍ଡ ଇୟର୍, ତାର ରୋଲ ନମ୍ବର ହେଇଗଲା 34 ଆଉ ମୋର ହେଇଗଲା 11। ପରସ୍ପର ପ୍ରତି ବହୁତ ଭଲ ପାଇଲୁ, ଏମିତିକି ନିଜ ଜୀବନଠୁ ଅଧିକ। ସଦାବେଳେ କଲେଜରେ ଆମେ ମଜା କରୁ, ମସ୍ତି କରୁ, ଆଉ ହଁ, ଗୋଟେ ଲୁଚକାଳି ଖେଳ ଖେଳୁ, ମାନେ ଯିଏ ଯାହାକୁ ଛୁଇଁବ ସିଏ ଚୋର ହେବ। କେତେବେଳେ ସିଏ ମୋତେ ଛୁଇଁଥାଏ ତ କେତେବେଳେ ମୁଁ ତାକୁ। ତ ସେକେଣ୍ଡ ଇୟର୍ ବର୍ଷଟା ବହୁତ ମଜା ମସ୍ତ ହେଇଗଲା। ତା'ପରେ ଆସିଲା ଥାର୍ଡ଼ ଇୟର୍ରେ ତା ରୋଲ ନମ୍ବର ହେଇଗଲା 36 ଆଉ ମୋର ହେଇଗଲା 9। ସବୁଦିନ ପରେ ସେଦିନ ବି ଆମେ ଲୁଚକାଳି ଖେଳୁଥାଉ, ତ ହଠାତ୍ ସିଏ କହିଲା, ମୁଁ ଲୁଚିବି। ମୁଁ କହିଲି, ହଉ ଠିକ୍ ଅଛି, ତମେ ଲୁଚ। ତା'ପରେ ସେ ଲୁଚିଲା, ତା'ପରେ ମୁଁ ତାକୁ ବହୁତ ଖୋଜିଲା ଆଉ ପାଇଲିନି, ଆଉ ସେ ଏମିତି ଲୁଚିଲା ଯେ ପାଖାପାଖି 3 ବର୍ଷ ହେଇଗଲା। ବାସ୍ ଏତିକି କଥା ଭାବ ବାବୁ, ଅନୁରାଧା ଟିକେ ଚିଲେଇ କହିଲା, ସନ୍ତୁ ତମେ। ମୁଁ କହିଲି, ଅନୁରାଧା ତମେ ପୁଣି ବସ୍ ଷ୍ଟାଣ୍ଡରେ କ'ଣ କରୁଛ? କହିଲା, ପାଖାପାଖି 3 ବର୍ଷ ପରେ ମୋ ହଜବେଣ୍ଡ ଆସୁଛନ୍ତି ତ ମୁଁ ତାଙ୍କୁ ରିସିଭ୍ କରିବା ପାଇଁ ଆସିଛି। ମୁଁ କହିଲି, ଓ। ତା'ପରେ ସେ କୁନି ଝିଅର ଗାଲିରେ ହାତ ମାରିଦେଇ କହିଲି, ଇଏ କ'ଣ ତମ ଝିଅ?
ସେ କହିଲା ହଁ ଆଚ୍ଛା ଆଚ୍ଛା କିନ୍ତୁ ଝିଅଟା ବି ତମଠୁ ବହୁତ ସୁନ୍ଦର ହେଇଛି, ଖାସ କରି ତା'ର କୁଞ୍ଚ କୁଞ୍ଚା ଚୁଟି ଆଉ ତା ବେକ ତଳେ ଗୋଟେ କଳା ଯାଏ। ଏ କଳା ଯାଇଟା କାହାର? ତା ବାପାର ନା ତା ଜେଜେର ନା? ବହୁତ ସୁନ୍ଦର ହେଇଛି କଳା ଯାଇଟା। ସେ ଟିକେ ରାଗ କଟମଟ ହେଇକି ମୋତେ ଅନେଇଲା, କହିଲା ତମେ ଜାଣିପାରୁନି କଳା ଯାଇଟା କାହାର? ମୁଁ କହିଲି କାହିଁ ନାହିଁ ତ, ଏଇଟା ଯେହେତୁ ବଂଶଗତର ହେଇଥିବ ମୁଁ ଜାଣିପାରୁନି କଳା ଯାଇ କାହାର, କାରଣ ମୁଁ ଏ ବିଷୟରେ କିଛି ଧାରଣା ନାହିଁ କାହାର ହେଇଥିବା। କଳା ଯାଇ ଆଉ କାହାର?